ଆମେ ଅପଲୋଡ଼ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍କୁ କନଫର୍ମ କରାଇ ନିଅନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆର୍ ଜେ ଓଡ଼ିଆ ଟିପ୍ସ ଚ୍ୟାନେଲକୁ। ଯେଉଁମାନେ ବି ଇଣ୍ଟରନେଟ୍ ଚଲାଉଛନ୍ତି ଆଜିକା ଡେଟ୍ରେ ଜାଣି ରଖନ୍ତୁ, ଇମେଲ୍ କିମ୍ବା ଜିମେଲ୍ରେ ନିହାତି ଗୋଟେ ଆକାଉଣ୍ଟ ଖୋଲିବା ନିହାତି ଆବଶ୍ୟକ। ଆପଣ ଆଜିକା ଡେଟ୍ରେ ଯାହା ବି କିଛି କରନ୍ତୁ, ଏମିତିକି ଗୋଟେ ନୂଆ ମୋବାଇଲ୍ କିଣନ୍ତୁ କିମ୍ବା ହେଉଛି କୌଣସି ସାଇଟ୍କି ଲଗ୍ଇନ୍ କରନ୍ତୁ, ଯେମିତି ହେଲେ ମେଲ୍ର ଆବଶ୍ୟକତା ପଡ଼ୁଛି। ଆଜିକା ଡେଟ୍ରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଇମେଲ୍ କିମ୍ବା ଜିମେଲ୍ ଭିତରେ ଫରକ କ'ଣ ଜାଣିନାହାନ୍ତି। ଯେଉଁମାନେ ବି ଏହିସବୁ ଜାଣିନାହାନ୍ତି ସେମାନଙ୍କୁ ସ୍ପେସିଆଲି ରିକ୍ୱେଷ୍ଟ କରୁଛୁ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଦ୍ୱାରା ଆପଣ ଜିମେଲ୍ କିମ୍ବା ଇମେଲ୍ ଭିତରେ ଫରକ କ'ଣ ବୁଝିପାରିବେ। ଫାଷ୍ଟ ଜାଣି ରଖିବା ଇମେଲ୍ କ'ଣ। ଇମେଲ୍ ହେଉଛି ଏକ ମେଲିଂ ସର୍ଭିସ୍, ଯାହାର ପୁରା ନାମ ହେଉଛି ଇଲେକ୍ଟ୍ରୋନିକ୍ସ ମେଲ୍। ଏମିତି କେତେକ ଲୋକ ଅଛନ୍ତି ଯେଉଁମାନେ ଭାବୁଥିବେ ଯେମିତି ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ଏହା ମାଧ୍ୟମରେ ତ ମେସେଜ୍ ଭିଡ଼ିଓ ପଠାଇ ହେବ, ପୁଣି ଇମେଲ୍ ଜିମେଲ୍ର କ'ଣ ଆବଶ୍ୟକତା ଅଛି। କିନ୍ତୁ ଅଫିସିଆଲ୍ ୟୁଜ୍ ପାଇଁ କେବଳ ଯେମିତି ଅଫିସିଆଲି ଡକୁମେଣ୍ଟସ୍ କ'ଣ ପଠାଇବା ପାଇଁ ଆମର ମେଲ୍ର ନିହାତି ଆବଶ୍ୟକତା ଅଛି। ତେଣୁ ପୁରା ପ୍ରୋଟେକ୍ଟ ଏବଂ ଅଫିସିଆଲ୍ ୟୁଜ୍ ପାଇଁ ମେଲ୍ ସିଷ୍ଟମ୍ କଢ଼ାଯାଇଛି, ଯାହା ଇଣ୍ଟରନେଟ୍ର ଏକ ବ୍ୟବସ୍ଥା କରାଗଲା, ଯାହାର ନାମ ହେଉଛି ଇମେଲ୍। ସେମିତି ବାକି ରହିଲା ଜିମେଲ୍ କ'ଣ। ଜିମେଲ୍ ମାଧ୍ୟମରେ ଆମେ କେବଳ ଜିମେଲ୍ର ଆକାଉଣ୍ଟ ଓପନ୍ କରିପାରିବା ଏବଂ ଗୁଗୁଲ୍ ରିଲେଟେଡ଼୍ ଯାହା ବି କିଛି କାମ ଜିମେଲ୍ ମାଧ୍ୟମରେ କରିପାରିବା। ଇମେଲ୍ରେ ସମସ୍ତ ପ୍ରକାର ଯେମିତି ୟାହୁ ମେଲ୍ ଅଛି, ଏମିତି ସବୁ ବହୁତ ଗୁଡ଼ାଏ କମ୍ପାନୀ ଇମେଲ୍ ମାଧ୍ୟମରେ କରିହେବ। ଏବଂ ଜିମେଲ୍ କେବଳ ଜିମେଲ୍ ଗୁଗୁଲ୍ର କେବଳ ପର୍ସନାଲ୍ ପ୍ରଡ଼କ୍ଟ, ଏହା ମାଧ୍ୟମରେ କେବଳ ଗୁଗୁଲ୍ର ହିଁ ଆକାଉଣ୍ଟ ଓପନ୍ କରିହେବ। ତେଣୁ ଦୁଇ ଜଣଙ୍କର କାମ ପାଖାପାଖି ସମାନ ପରିକା। ଏଥିରେ ଯେମିତି ଡକୁମେଣ୍ଟ ଫକୁମେଣ୍ଟ ମେସେଜ୍ ଫେସେଜ୍ କିମ୍ବା ଯାହା ବି ଭିଡ଼ିଓ ଅଡ଼ିଓ ଅଛି ପଠାଇ ହେବ, ଜିମେଲ୍ ମାଧ୍ୟମରେ ମଧ୍ୟ ସେଇ କାମ କରିହେବ। ଆପଣ ଏତିକି ମନେ ରଖନ୍ତୁ, ଜିମେଲ୍ ଏବଂ ଇମେଲ୍ ଦୁଇ ଜଣଙ୍କର କାମ ପାଖାପାଖି ଏକା ପରିକା। ଏହା ମାଧ୍ୟମରେ ଯେମିତି ମେସେଜିଂ ମେସେଜ୍ ଫେସେଜ୍ କରିହେବ, ସେମିତି ଜିମେଲ୍ ମାଧ୍ୟମରେ ବି ମେସେଜ୍ ମେସେଜ୍ କରିହେବ। ଏବଂ ଜିମେଲ୍ ଭିତରେ ଫରକ ହେଉଛି, ଜିମେଲ୍ କେବଳ ଗୁଗୁଲ୍ର ଏକ ପର୍ସନାଲ୍ ପ୍ରଡ଼କ୍ଟ, ଏହା କେବଳ ଗୁଗୁଲ୍ର କାମରେ ହିଁ ୟୁଜ୍ କରିହେବ। କିନ୍ତୁ ଇମେଲ୍ ହେଉଛି ଇଣ୍ଟରନେଟ୍ ଦ୍ୱାରା ଏକ ପ୍ରୋଭାଇଡ଼ କରାଯାଇଥିବା ଏକ ପ୍ରଡ଼କ୍ଟ। ଆ ଦେହରେ ଯେମିତି ବଡ଼ ବଡ଼ କମ୍ପାନୀ ଜି ହେଉଛି ୟାହୁ ଅଛି, ଏମିତି ସବୁ ବହୁତ ଗୁଡ଼ାଏ କମ୍ପାନୀ ଅଛି, ଏହା ସବୁ ଇମେଲ୍ ମାଧ୍ୟମରେ ହେଇପାରିବ। କିନ୍ତୁ ଜିମେଲ୍ କେବଳ ହିଁ ଗୁଗୁଲ୍ର ଆକାଉଣ୍ଟ ହିଁ କାମ କରିବ। ଯେଉଁମାନେ ବି ଜିମେଲ୍ ଏବଂ ଇମେଲ୍ ଭିତରେ ଫରକ ବୁଝିପାରିଛନ୍ତି ଏବଂ ଜିମେଲ୍ ଏବଂ ଇମେଲ୍ର କାମ କ'ଣ ଜାଣିପାରିଲେ, ଯେଉଁମାନେ ବି ଚାହୁଁଛନ୍ତି ଜିମେଲ୍ରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ କିମ୍ବା ହେଉଛି କିଛି ଗୋଟେ ନୂଆ ଫୋନ୍ ଆଇଲେ କାହା ପାଖକୁ ଯାଉଛନ୍ତି ଆକାଉଣ୍ଟ ଖୋଲିବା ପାଇଁ, ସେମାନଙ୍କୁ ମୁଁ ସେମାନଙ୍କୁ ସ୍ପେସିଆଲି ରିକ୍ୱେଷ୍ଟ କରୁଛୁ, କୁଆଡ଼େ ବି ଯିବା ନିହାତି ଆବଶ୍ୟକତା ନାହିଁ। ଆପଣ ଆମର ନେକ୍ସଟ ଭିଡ଼ିଓ ଆମେ ବନେଇବୁ ତାପରେ ଜିମେଲ୍ରେ ଆକାଉଣ୍ଟ କେମିତି ଓପନ୍ କରାଯାଏ, ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ଆପଣ ବି ନିଜେ ନିଜେ ଆପଣଙ୍କ ମୋବାଇଲ ମାଧ୍ୟମରେ ହେଉ, ଆପଣଙ୍କ ସିଷ୍ଟମ୍ ମାଧ୍ୟମରେ ହେଉ, ଆପଣ ନିଜେ ଜିମେଲ୍ରେ ଆକାଉଣ୍ଟ ଓପନ୍ କରିପାରିବେ। କାହାର ବି ଆବଶ୍ୟକତା ପଡ଼ିବନି କିମ୍ବା କାହା ପାଖକୁ ବି ଯିବାକୁ ପଡ଼ିବନି। କେବଳ ଆମେ ଯାହା ଅପଲୋଡ଼ କରୁଛୁ ଯେମିତି ତା'ର ହେଉଛି ସବୁ ଷ୍ଟେପ୍ ଟୁ ଷ୍ଟେପ୍ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଚାଲିବେ, ଆପଣ ଦେଖିବେ ନିଜେ ବି ଜିମେଲ୍ରେ ଆକାଉଣ୍ଟ ନିହାତି ଓପନ୍ କରିପାରିବେ।